ଓଡ଼ିଶାର ଚାଷୀଙ୍କ ଆୟ ଜାତୀୟ ସ୍ତରରେ 69% ବଢ଼ିଥିବା ବେଳେ ଓଡ଼ିଶାରେ ମାତ୍ର 3%। ଫସର ଫାଟିଛି। 2022 ସୁଦ୍ଧା କୃଷକର ଆୟ ଦୁଇଗୁଣା ସ୍ୱପ୍ନ। ଦିଶା ଦେଖାଇ ପାରିନି କାଳିଆ ଯୋଜନା କି ବଳରାମ ଯୋଜନା। ଚାଉଳ ଡାଲି ଆଳୁ ସବୁଥିରେ ଉତ୍ପାଦକତା କମ। କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ମନ୍ତ୍ରାଳୟ ରିପୋର୍ଟ ଏବଂ ଖୋଦ ବିଧାନସଭାର ରିପୋର୍ଟ କହୁଛି ଓଡ଼ିଶାରେ ଚାଷୀ ପରିବାର ହାରାହାରି ମାସିକ ଆୟ 2012-13 4976 ଟଙ୍କା ଥିବାବେଳେ 2018-19 ଏହା ମାତ୍ର 136 ଟଙ୍କା ବଢ଼ି 5112 ଟଙ୍କାରେ ପହଞ୍ଚିଛି। ଯେତେବେଳେ କି ଏହି ସମୟରେ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ 10480 ଟଙ୍କା, ଛତିଶଗଡ଼ରେ 9667 ଟଙ୍କା, ବିହାରରେ 7542 ଟଙ୍କା ଓ ପଶ୍ଚିମବଙ୍ଗରେ 6742 ଟଙ୍କା ରହିଛି। ତେବେ ମାସିକ ଆୟ କ୍ଷେତ୍ରରେ 29348 ଟଙ୍କା ସହ ସବୁଠୁ ଆଗରେ ମେଘାଳୟ ରହିଥିବା ବେଳେ ପଞ୍ଜାବରେ 26701 ଟଙ୍କା ଓ ହରିୟାଣାରେ 22841 ଟଙ୍କା ରହିଛି ଚାଷୀ ପରିବାରର ମାସିକ ଆୟ। ଚାଷୀଙ୍କ ଆୟକୁ ଦ୍ୱିଗୁଣ କରିବା ପାଇଁ ମୋଦିଙ୍କ ମିଶନ ଆଗଉଥିବା ବେଳେ ଏପଟେ ଓଡ଼ିଶାରେ କିନ୍ତୁ ରେଜଲ୍ଟ ଶୂନ। ଏବେ ବି ପନିପରିବା ଠାରୁ ଆରମ୍ଭ କରି ମାଛ ଅଣ୍ଡା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ଓଡ଼ିଶା। ଅଭି ତକ୍ କିସାନ କି ବାତ୍ ତ ସବ କରତେ ଥେ, ଲେକିନ୍ ବାସ୍ତବ ମେଁ କିସାନ କା ସମ୍ମାନ କରନେ କି କୋଶିଶ କଭି ନହିଁ କି ଗଈ। ପହଲି ବାର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା କି ଘୋଷଣା କି ଗଈ। ଦରଅସଲ କ୍ୟା ହେ କି ଆମଦନୀ ଦୋଗୁନି କରନେ କେ ଲିଏ ତ ଏକ କମେଟି ବନି ହୁଈ ହେ ଔର ଉସ କମେଟି କି ରିକମେଣ୍ଡେସନ ଭି ହେ। ଉନ ରିକମେଣ୍ଡେସନ କେ ଆଧାର ପର ବିଭିନ୍ନ ମନ୍ତ୍ରାଳୟ ମେଁ ନିରନ୍ତର କାମ ଚଲ ରହା ହେ, ଉସକି ମନିଟରିଂ ଭି ଚଲ ରହି ହେ। ମୁଝେ ଦୁଃଖ ହେ କି ଓଡ଼ିଶା କେ ପାସ ଇତନେ ୱାଟର ରିସୋର୍ସେଜ୍ ହେ। ଈଶ୍ୱର ନେ 80 କିଲୋମିଟର ଈଶ୍ୱର ନେ ହମେ ବହୁତ ଅଚ୍ଛି ଜମିନ ଦି ହେ। ऐसी ग्रीनरी और कहीं नहीं दिखाई नहीं देती देश में जैसे उड़ीसा में। दुर्भाग्य है कि उड़ीसा मछली को आंध्र प्रदेश से लेकर आता है और सीड को बंगाल से लेकर आता है। यही दुख की बात है। सेपरी केंद्र परिसंख्यान और योजना क्रियान्वयन मंत्रालय द्वारा प्रकाश पाई रिपोर्ट आहरी कहती ओडिशार प्राय 62% चाषी परिवार ऋणग्रस्त। ऋणग्रस्त चाषी परिवार हारहारी 32721 टंका ऋण करिसंती। एसो रिपोर्ट रे आहरी उल्लेख रही ଯେ ରାଜ୍ୟର ଚାଷୀ ପରିବାର ମାସକୁ ରୋଜଗାର କରୁଥିବା 5112 ଟଙ୍କା ମଧ୍ୟରେ ରହିଛି ଫସଲରୁ 1569 ଟଙ୍କା, ମଜୁରୀରୁ 2649 ଟଙ୍କା, ଭାଗ ଚାଷରୁ 29 ଟଙ୍କା, ପଶୁ ସମ୍ପଦରୁ 416 ଟଙ୍କା ଓ ଅଣକୃଷି କାର୍ଯ୍ୟରୁ 449 ଟଙ୍କା ମିଳୁଛି। ଅର୍ଥାତ୍ ରାଜ୍ୟର ଚାଷୀ ପରିବାର ମୋଟାମୋଟି ଭାବେ ମଜୁରୀ ଉପରେ ନିର୍ଭରଶୀଳ। କେନ୍ଦ୍ର ସରକାରର ଇଏ ଷ୍ଟାଟିଷ୍ଟିକ୍ ଏବଂ ପ୍ଲାନିଂ ଡିପାର୍ଟମେଣ୍ଟର ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେ ସର୍ଭେ ରିପୋର୍ଟରେ ଓଡ଼ିଶା ସରକାରର ଛଳନ ଧରା ପଡ଼ିଯାଇଛି। ଆଉ ଯେଉଁଠି ଜଳସେଚନ ନାହିଁ କି ଚାଷ ହବ? ଲିଫ୍ଟ ପଏଣ୍ଟ ଗୁଡ଼ା ସବୁ ଆଉଟ୍ ଅଫ୍ ଅର୍ଡ଼ର। ଯେତେ ପୋଟଳ ଜହ୍ନି ଭେଣ୍ଡି ସବୁ ହେଇଥିଲା ଦୟା ପାର୍କ କୂଳରେ ଆଉ କିଛି ନାହିଁ, ମରିସାରିଲାଣି। ସାରା ରାଜ୍ୟରେ ଜଳସେଚନର ପ୍ରଭୂତ ଉନ୍ନତି ହେଇଛି। ଚାଷୀମାନଙ୍କର ଅର୍ଥନୈତିକ ବିକାଶ ପାଇଁ କାଳିଆ ଯୋଜନା ଠାରୁ ଆରମ୍ଭ କରି ବିହନ ସାର ପର୍ଯ୍ୟନ୍ତ ଅନେକ ବ୍ୟବସ୍ଥା କରାହୋଇଛି। ଉତ୍ପାଦକତା ଦୃଷ୍ଟିରୁ ଓଡ଼ିଶାର ସ୍ଥିତି ଆହୁରି ଗମ୍ଭୀର। ରାଜ୍ୟ ସରକାର ନିଜ ଅର୍ଥନୈତିକ ସର୍ଭେ ରିପୋର୍ଟରେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ପ୍ରତି ହେକ୍ଟର ପିଛା 1821 କିଲୋଗ୍ରାମ ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିବା ବେଳେ ଜାତୀୟ ସ୍ତରରେ ଏହା 28% ଅଧିକ, ଅର୍ଥାତ୍ 2325 କିଲୋଗ୍ରାମ। ସେହିପରି ବିଭିନ୍ନ ଖାଦ୍ୟଶସ୍ୟ ଉତ୍ପାଦନ ଉପରେ ନଜର ପକାନ୍ତୁ। ଯେଉଁଥିପାଇଁ ରାଜ୍ୟର ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି 2021-22 ଆର୍ଥିକ ବର୍ଷରେ ସମଗ୍ର ଭାରତବର୍ଷରେ କୃଷି କ୍ଷେତ୍ରରେ ବିକାଶ ଘଟିଥିବା ବେଳେ ଓଡ଼ିଶାରେ ଏହା -3.4% ଖସି ଆସିଛି। ଆମେ ନିବେଦନ କରୁଛୁ ସରକାରକୁ ଯେ ଚାଷୀ ଏବଂ ଚାଷର ଅବସ୍ଥାକୁ ଅନୁଧ୍ୟାନ କରନ୍ତୁ ଏବଂ ତାଙ୍କୁ ବେଲ୍ ଆଉଟ୍ ପ୍ୟାକେଜ୍ ଦିଅନ୍ତୁ। ବିଭିନ୍ନ କୃଷି ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ସ୍ଥିତି ପଛରେ ରହିଛି ରାଜ୍ୟରେ ଜଳସେଚନ ସମସ୍ୟା, ଶୀତଳ ଭଣ୍ଡାରର ଅଭାବ, ଚାଷୀକୁ ଫସଲର ଉପଯୁକ୍ତ ମୂଲ୍ୟ ନ ମିଳିବା, ଉପଯୁକ୍ତ ବଜାର ବ୍ୟବସ୍ଥାର ଅଭାବ ଏବଂ ଅର୍ଥକାରୀ ଫସଲ ଉତ୍ପାଦନରେ ଆମେ ପଛରେ ପଡ଼ିବା ତଥା ପରିବେଶ ଉପଯୋଗୀ ଅଧିକ ଅମଳ ହେଉଥିବା ଚାଷ ପଦ୍ଧତି ନ ଆପଣାଯିବା ବି ଚାଷୀର ଆୟ ବୃଦ୍ଧିରେ ଅନ୍ତରାୟ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।